ଓମ୍ ଶାନ୍ତି ଆଜିର ସାକାର ମୂଲ୍ୟ ଏକୋଇଶ ବାର ଦୁଇହଜାର ଏକୋଇଶ ମଧୁର ସନ୍ତାନମାନେ ଯଦି ତୁମର ଚେହେରାରେ ସର୍ବଦା ହର୍ଷିତ ରହିବ ବାଣୀରେ ସାହସ ଏବଂ ଉତ୍ସାହ ଉଦ୍ଦୀପନା ରହିବ ତେବେ ଯାଇ ତୁମ କଥାର ପ୍ରଭାବ ପଡ଼ିବ ପ୍ରଶ୍ନ କେଉଁ ଡ୍ୟୁଟି ଅଥବା କର୍ତ୍ତବ୍ୟ ବାବାଙ୍କର ଅଟେ ଯାହାକୁ କୌଣସି ବି ମନୁଷ୍ୟ କରିପାରିବ ନାହିଁ ଉତ୍ତର ବିଶ୍ୱରେ ଶାନ୍ତି ସ୍ଥାପନା କରିବା ଅଥବା ପତିତ ସୃଷ୍ଟିକୁ ପାଳନ କରିବାର କର୍ତ୍ତବ୍ୟ ବାବାଙ୍କର ଅଟେ କୌଣସି ବି ମନୁଷ୍ୟ ବିଶ୍ୱରେ ଶାନ୍ତି ସ୍ଥାପନା କରିପାରିବେ ନାହିଁ ମନୁଷ୍ୟ ଯଦିଓ ସମ୍ମିଳନୀ ଆଦି କରୁଛନ୍ତି ଶାନ୍ତି ପୁରସ୍କାର ଇତ୍ୟାଦି ଦେଉଛନ୍ତି କିନ୍ତୁ ଶାନ୍ତି ସେତେବେଳେ ସ୍ଥାପନା ହେବ ଯେତେବେଳେ ସେମାନେ ପ୍ରଥମେ ପବିତ୍ର ରହିବେ କାରଣ ପବିତ୍ରତା ଦ୍ୱାରା ହିଁ ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ ବାବା ଆସି ଏହିପରି ପବିତ୍ର ଦୁନିଆ ସ୍ଥାପନା କରୁଛନ୍ତି ଯେଉଁଠାରେ ଶାନ୍ତି ବିରାଜମାନ ଥିବ ଓମ୍ ଶାନ୍ତି ପିଲାମାନେ କାହାର ମହିମା ଶୁଣିଲେ ବ୍ରହ୍ମାଙ୍କର ସରସ୍ୱତୀଙ୍କର ଅଥବା ଶିବଙ୍କର ଯେହେତୁ କହୁଛନ୍ତି ଯେ ତୁମ ବ୍ୟତୀତ ଆଉ କେହି ନାହାନ୍ତି ତେବେ ଅନ୍ୟ କାହାର ମହିମା କିପରି କରାଯାଇପାରିବ ଯଦିଓ ବ୍ରାହ୍ମଣ ମୁଖ୍ୟ ଅଟନ୍ତି କିନ୍ତୁ ତାଙ୍କଠାରୁ ଉପରେ ଶିବ ବାବା ଅଛନ୍ତି ନା ତାଙ୍କ ବ୍ୟତୀତ ଆଉ କାହାର ମହିମା ନାହିଁ ଏବେ ବହୁତଙ୍କୁ ଶାନ୍ତି ପୁରସ୍କାର ମଧ୍ୟ ଦେଉଛନ୍ତି ଦୁନିଆର ସମାଚାର ମଧ୍ୟ ଶୁଣିବା ଆବଶ୍ୟକ ନୂଆ ଦୁନିଆର ସମାଚାର ତୁମ ବୁଦ୍ଧିରେ ଅଛି ଏବେ ଆମେ ନୂଆ ଦୁନିଆକୁ ଯାଉଛୁ ତୁମେମାନେ ଜାଣିଛ ଯେ ଜଣଙ୍କ ବ୍ୟତୀତ ଆଉ କାହାର ମହିମା ନାହିଁ ବାବା କହୁଛନ୍ତି ମୁଁ ହେଉଛି ପତିତ ପାବନ ଯଦି ମୁଁ ନଥାନ୍ତି ତୁମେ କ'ଣ ବ୍ରାହ୍ମଣ ହୋଇପାରିଥାନ୍ତ ତୁମେ ବ୍ରାହ୍ମଣମାନେ ଏବେ ଶିଖୁଛ ବାବାଙ୍କଠାରୁ ସମ୍ପତ୍ତିର ଅଧିକାର ପାଉଛ ସୁଦ୍ରମାନ୍ତ ସେହି ସମ୍ପତ୍ତି ପାଇପାରିବେ ନାହିଁ ତେବେ ସବୁ କରାମତି ଏକମାତ୍ର ବାବାଙ୍କର ଅଟେ ଯଦିଓ ଆତ୍ମିକ ସେବାଧାରୀ ବ୍ରାହ୍ମଣମାନଙ୍କର ମଧ୍ୟ ଗାୟନ ରହିଛି ଦେବୀ ଦେବତାମାନଙ୍କର ବି ଗାୟନ ରହିଛି ଶିବା ବାବା ନଥିଲେ ବ୍ରହ୍ମାଙ୍କର ମଧ୍ୟ ଗାୟନ କିପରି ହୋଇଥାନ୍ତା ଗାୟନ ମଧ୍ୟ କରୁଛନ୍ତି ମୋର ତ ଏକମାତ୍ର ଶିବା ବା ଦ୍ୱିତୀୟ କେହି ନାହାନ୍ତି ସମ୍ପତ୍ତି ମଧ୍ୟ ତାଙ୍କଠାରୁ ହିଁ ମିଳିଥାଏ ବାବା କହୁଛନ୍ତି ମୋତେ କୌଣସି ଶାନ୍ତି ପୁରସ୍କାର ମିଳୁନାହିଁ ମୁଁ ତ ନିଷ୍କାମ୍ ସେବାଧାରୀ ଅଟେ ମୋତେ କ'ଣ ମେଡ଼ାଲ ବା ପଦକ ଦେବେ କ'ଣ ମୋତେ କେହି ପଦକ ଦେବେ ମୁଁ ପୁରସ୍କାର ନେଇ କ'ଣ କରିବି କେହି ସୁନା ଆଦିର ମେଡ଼ାଲ ତିଆରି କରି ଦେଇଥାନ୍ତି ଅଥବା ଖବରକାଗଜରେ ବାହାର କରିଥାନ୍ତି ମୋ ପାଇଁ କ'ଣ କରିବେ ପିଲାମାନେ ମୁଁ ତ ତୁମର ପିତା ଅଟେ ବାବାଙ୍କର କର୍ତ୍ତବ୍ୟ ହେଉଛି ପତିତମାନଙ୍କୁ ପବିତ୍ର କରିବା ଡ୍ରାମା ଅନୁସାରେ ମୋତେ ସମସ୍ତଙ୍କୁ ମୁକ୍ତି ଜୀବନ ମୁକ୍ତି ପ୍ରଦାନ କରିବାକୁ ହେବ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଯେପରି ଜନକଙ୍କର ନାମ ରହିଛି ସିଏ ପୁଣି ଅନୁଜନକ ହେଲେ ସେହିପରି ଏଠାରେ ମଧ୍ୟ ନାମ ରହିଛି ଯେପରି କାହାର ନାମ ଲକ୍ଷ୍ମୀ ଅଟେ ଏବେ ସିଏ ଜୀବନ ବନ୍ଧନରେ ପଡ଼ି ରହିଛନ୍ତି ଏବଂ ତୁମେମାନେ ବାସ୍ତବ ସତ୍ୟ ଲକ୍ଷ୍ମୀ ସତ୍ୟ ନାରାୟଣ ହେଉଛ ଭାରତରେ ହିଁ ଏପରି ନାମ ଅନେକଙ୍କର ରହିଛି ଅନ୍ୟ ଧର୍ମରେ ଏପରି ନାମ ନାହିଁ ଭାରତରେ ଏହିପରି ନାମ କାହିଁକି ରଖୁଛନ୍ତି କାରଣ ଏହା

ଅଟନ୍ତି ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି ସେମାନେ ଏହି ପୃଥିବୀକୁ ଆସି ଅଭିନୟ କରି ଯାଇଛନ୍ତି ଏସବୁ କଥା ଆଉ କେହି ଜାଣିନାହାନ୍ତି ତୁମକୁ ବାବା ବସି ବୁଝାଉଛନ୍ତି ଏବଂ ଭିନ୍ନ ଭିନ୍ନ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି ଏବେ ବିରାଟ ରୂପର ଚିତ୍ର ମଧ୍ୟ ରହିବା ଆବଶ୍ୟକ ଦେବତାମାନେ ହିଁ ପୁଣି ଅନ୍ତିମ ସମୟରେ ଯାଇ ଶୁଦ୍ର ହେଉଛନ୍ତି ଅନ୍ୟ କାହାର ଏହିପରି ବିରାଟ ରୂପ କରାଯାଇ ନାହିଁ ଚଉରାଶି ଜନ୍ମ ମଧ୍ୟ ତୁମେ ହିଁ ନେଉଛ ପୂଜ୍ୟ ପୂଜାରୀ ମଧ୍ୟ ତୁମେ ହିଁ ହେଉଛ ଏତେ ପୂଜାରୀମାନଙ୍କ ପାଇଁ ପୁଣି ପୂଜ୍ୟ ମଧ୍ୟ ବହୁତ ଦରକାର ନା ତେଣୁ କେତେ ଚିତ୍ର ବସି ତିଆରି କରୁଛନ୍ତି ହନୁମାନଙ୍କୁ ମଧ୍ୟ ପୂଜ୍ୟ କରି ରଖିଛନ୍ତି ତେବେ ବିରାଟ ରୂପର ଚିତ୍ର ମଧ୍ୟ ଜରୁରୀ ଅଟେ ହିସାବ ରହିବା ଦରକାର ନା କେଉଁ ହିସାବରେ ଆମେ ଚଉରାଅଶୀ ଜନ୍ମ ନେଉଛୁ ଉପରେ ବ୍ରାହ୍ମଣମାନଙ୍କ ସ୍ମୃତି ଚିହ୍ନ ରୂପେ ଚୁଟି ମଧ୍ୟ ଦର୍ଶାଇବାକୁ ହେବ ବିଷ୍ଣୁଙ୍କର ରୂପ ମଧ୍ୟ ଠିକ ଅଛି କାହିଁକିନା ତାଙ୍କର ପ୍ରଭୃତି ମାର୍ଗ ଅଟେ ନା ବ୍ରାହ୍ମଣମାନଙ୍କ ସ୍ମୃତି ଚିହ୍ନ ଚୁଟି ମଧ୍ୟ ସ୍ପଷ୍ଟ ଭାବରେ ବତାଇବା ଦରକାର ଚିତ୍ର ଏତେ ବଡ଼ ହେବା ଆବଶ୍ୟକ ଯେ ସେଥିରେ ଲେଖା ମଧ୍ୟ ଆସିଯିବ ତୁମେ ବହୁତ ସହଜ ଭାବରେ ବୁଝାଇପାରିବ ବାସ୍ତବରେ ବାବାଙ୍କୁ କିଛି ବି ପୁରସ୍କାର ମିଳୁନାହିଁ ପୁରସ୍କାର ତୁମକୁ ମିଳୁଛି ପବିତ୍ରତା ଶାନ୍ତି ଏବଂ ସମୃଦ୍ଧିର ରାଜ୍ୟ ତୁମେ ହିଁ ସ୍ଥାପନା କରୁଛ ତୁମେ କାହାକୁ ହେଲେ କହିପାରିବ କି ଆମେମାନେ ଏହି ରାଜ୍ୟ ସ୍ଥାପନା କରୁଛୁ ଆମେ ଏତେ ଯେଉଁ ସେବା କରୁଛୁ ତା'ର ପୁରସ୍କାର ଆମକୁ ବିଶ୍ୱର ବାସାୟୀ ରୂପରେ ମିଳୁଛି ପବିତ୍ରତା ଶାନ୍ତି ଏବଂ ସମୃଦ୍ଧିର ରାଜ୍ୟ ତୁମେ ହିଁ ସ୍ଥାପନା କରୁଛ ଏହି ରାଜ୍ୟ ସ୍ଥାପନା କରୁଛ ଆମେ ଯେଉଁ ସେବା କରୁଛୁ ତା'ର ପୁରସ୍କାର ସ୍ୱରୂପ ଆମକୁ ବିଶ୍ୱର ବାସାୟୀ ମିଳୁଛି ଏହା ତ ବହୁତ ଭଲ ବୁଝିବାର କଥା ଅଟେ କିନ୍ତୁ ଏଠାରେ କାହାକୁ କ'ଣ ଶାନ୍ତି ପୁରସ୍କାର ମିଳିବ ତୁମେ ଲେଖିପାରିବ ଯେ ଆମେ ଶ୍ରୀମଦ୍ ଆଧାରେ ପଚିଶ ବର୍ଷ ପାଇଁ ପବିତ୍ରତା ଶାନ୍ତି ଏବଂ ସମୃଦ୍ଧି ସ୍ଥାପନା କରୁଛୁ କିନ୍ତୁ ପିଲାମାନଙ୍କର ଏତେ ନିଶା ଚଢ଼ିନାହିଁ ନିଶା କାହାକୁ ଚଢ଼ିବ କ'ଣ ଶିବ ବାବାଙ୍କୁ ଯାହାଙ୍କର ପୁରା ନିଶା ଚଢ଼ିଥାଏ ସିଏ ସେତିକି ଉତ୍ସାହର ସହିତ ବୁଝାଇଥାନ୍ତି ପ୍ରଥମ ତ ବ୍ରହ୍ମାଙ୍କୁ ନିଶା ଚଢ଼ୁଛି ସେଥିପାଇଁ ଶିବ ବାବା କହୁଛନ୍ତି ପିତାଙ୍କୁ ଅନୁକରଣ କର ତୁମକୁ ମଧ୍ୟ ଏତେ ଶ୍ରେଷ୍ଠ ପୁରୁଷାର୍ଥ କରି ଏହିଭଳି ହେବାର ଅଛି ଏହି ବାବା କହୁଛନ୍ତି ମୋତେ ବାବାଙ୍କଠାରୁ ଶିକ୍ଷା ମିଳୁଛି ତୁମେମାନେ ମଧ୍ୟ ଶିବ ବାବାଙ୍କୁ ମନେ ପକାଅ ମୁଁ ତ ପୁରୁଷାର୍ଥୀ ଅଟେ ଶିବ ବାବା କହୁଛନ୍ତି ମୋର ତ କର୍ତ୍ତବ୍ୟ ହେଲା ପବିତ୍ର କରାଇବା ଏଥିରେ ମୋର କ'ଣ ମହିମା କରିବ ମୋତେ କ'ଣ ପୁରସ୍କାର ଦେବ ଆଉ କେହି ମୋର ଏହି କର୍ତ୍ତବ୍ୟକୁ କିପରି ତୁଲାଇ ପାରିବେ ଆଜିକାଲି ବହୁତଙ୍କୁ ଶାନ୍ତି ପୁରସ୍କାର ମିଳି ଚାଲିଛି ତେବେ ତୁମେ ରାୟ ଦେଇପାରିବ ଆପଣ କ'ଣ ଶାନ୍ତି ସ୍ଥାପନା କରିପାରିବେ ଶାନ୍ତି ସ୍ଥାପନା କରିଲା ବାଲା ତ ଏକମାତ୍ର ବାବା ହିଁ ଅଟନ୍ତି ପ୍ରଥମ ଦରକାର ପବିତ୍ରତା ଶାନ୍ତି ତ ରହିଛି ଶାନ୍ତିଧାମ ସୁଖଧାମରେ ନିରାକାରୀ ଦୁନିଆରେ ଅଥବା ସାକାର ସ୍ୱର୍ଗରେ ଶାନ୍ତି ରହିଛି ଏକଥା ମଧ୍ୟ ବୁଝାଇବାକୁ ପଡ଼ିବ ଶାନ୍ତି ସ୍ଥାପନାକାରୀ କିଏ ତୁମେମାନେ ଆକୁଳ ନିବେଦନ ମଧ୍ୟ କରିଛ କି ଆସିକରି ପବିତ୍ର ଦୁନିଆ ସ୍ଥାପନା କର ଏ କଥା କିଏ ବୁଝାଉଛନ୍ତି ଉଭୟ ଏକତ୍ର ଅଛନ୍ତି ନା ଅଥବା ଦୁଇଜଣଙ୍କର ନାମ ନିଅ କିମ୍ବା ଜଣଙ୍କର ନାମ ନିଅ ବ୍ରହ୍ମା ବାବାଙ୍କ ମୁଖରୁ ଶୁଣିଲେ ମଧ୍ୟ ତାଙ୍କ ଦ୍ୱାରା ଶିବ ବାବା ଶୁଣାଉଛନ୍ତି ତୁମେ କ'ଣ ଭାବୁଛ ବିଚାରସାଗର ମନ୍ଥନ କିଏ କରୁଛନ୍ତି ଶିବ ବାବା କରିବେ ଅଥବା ବ୍ରହ୍ମା ଉଭୟ ତ ଏକତ୍ର ଅଛନ୍ତି ନା ଏହି କଥା ଶିବ ବାବା ଜାଣିଛନ୍ତି ଏବଂ ବ୍ରହ୍ମା ବାବା ମଧ୍ୟ ଜାଣିଛନ୍ତି ତୁମେ ଜାଣିପାରୁନାହୁ ଯେ ଚିତ୍ର ତିଆରି କରିବା ପାଇଁ ଏବଂ ବୁଝିବା ପାଇଁ କିଏ ନିର୍ଦ୍ଦେଶ ଦେଉଛନ୍ତି ଆମେ ଯେଉଁ ଆତ୍ମା ସେବା କରୁଛ ତାହା ମଧ୍ୟ ଡ୍ରାମା ଅନୁସାରେ ହେଉଛି ପଢ଼ିଲା ବାଲା ଏବଂ ପଢ଼ାଇଲା ବାଲା କେବେ ହେଲେ ଗୁପ୍ତ ରହିପାରିବେ ନାହିଁ ହଁ ତୋଫାନ ତ ନିଶ୍ଚୟ ଆସିବ ଏହି ପାଞ୍ଚ ବିକାର ହିଁ ହଇରାଣ କରୁଛନ୍ତି ରାବଣ ରାଜ୍ୟରେ ବୁଦ୍ଧି ଭୁଲ କାମ ହିଁ କରାଇଥାଏ କାରଣ ବୁଦ୍ଧିରେ ତାଲା ଲାଗିଯାଇଛି ମାୟା ସମସ୍ତଙ୍କ ବୁଦ୍ଧିରେ ତାଲା ଲଗାଇ ଦେଇଛି ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି ବାବା ବସି ବୁଝାଉଛନ୍ତି ତୁମେ ଭାରତବାସୀ କ'ଣ ହୋଇଯାଇଛ ଏଇ ବ୍ରହ୍ମା ମଧ୍ୟ ବୁଝୁଛନ୍ତି ଯେ ମୁଁ କ'ଣ ଥିଲି ପୁଣି ଚଉରାଅଶୀ ଜନ୍ମ ପରେ କ'ଣ ହୋଇଯାଇଛି ଭାରତରେ ଚୌରାଶୀ ଜନ୍ମ ଏଇ ଲକ୍ଷ୍ମୀ ନାରାୟଣଙ୍କର ହିଁ ହେଉଛି ବାବା ମଧ୍ୟ ଏହି ଭାରତକୁ ଆସିଛନ୍ତି ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳିତ ହୋଇଥାଏ ବାବା କହୁଛନ୍ତି ମୁଁ ପତିତ ଶରୀରରେ ପ୍ରବେଶ କରି ପତିତ ଦୁନିଆକୁ ହିଁ ଆସୁଛି ଯିଏ ନମ୍ବର ୱାନ୍ ପବିତ୍ର ସେ ପୁଣି ନମ୍ବର ୱାନ୍ ପତ ହେଉଛନ୍ତି ବର୍ତ୍ତମାନ ପତିତ ତ ସମସ୍ତେ ଅଟନ୍ତି ନା ସେବାଧାରୀ ପିଲାମାନଙ୍କ ବୁଦ୍ଧିରେ ସାରାଦିନ ଏହି ଜ୍ଞାନ ହିଁ ରହିଥାଏ ବାବା କହୁଛନ୍ତି ଗୃହସ୍ଥ ବ୍ୟବହାର ରହି ପ୍ରଥମ ତ ପବିତ୍ର ରୁହ ଏବଂ ବାବାଙ୍କୁ ୟାଦ କର ସତ୍ସଙ୍ଗ ମଧ୍ୟ ସକାଳେ ଏବଂ ସନ୍ଧ୍ୟାରେ ହୋଇଥାଏ ଦିନରେ ତ କର୍ମଧନ୍ଦାରେ ରହିଥାନ୍ତି ଭକ୍ତି କରିଥାନ୍ତି କିଏ କାହାର ପୂଜା କରିଥାନ୍ତି ଆଉ ପୁଣି କିଏ କାହାର ବାସ୍ତବରେ ସ୍ତ୍ରୀକୁ ତ କହିଥାନ୍ତି ସ୍ଵାମୀ ତୁମର ସବୁ କିଛି ଅଟନ୍ତି ପୁଣି ତାଙ୍କୁ ତ କାହାର ପୂଜା କରିବାକୁ ପଡ଼ିବ ନାହିଁ ସ୍ୱାମୀକୁ ହିଁ ଗୁରୁ ଈଶ୍ୱର ବୋଲି ଭାବିଥାନ୍ତି କିନ୍ତୁ ଏହା ବିକାରୀମାନଙ୍କ ପାଇଁ କୁହାଯାଇପାରିବ ନାହିଁ ପତିମାନଙ୍କର ପତି ଗୁରୁମାନଙ୍କର ଗୁରୁ ତ ଏକମାତ୍ର ହିଁ ନିରାକାର ପରମ୍ ପିତା ପରମାତ୍ମା ଅଟନ୍ତି ତୁମେ ସମସ୍ତେ ହେଉଛ ସଜନୀ ସିଏ ଏକମାତ୍ର ହିଁ ସାଜନ ବା ପତି ଅଟନ୍ତି ତ ସେମାନେ ପୁଣି ନିଜର ସ୍ୱାମୀକୁ ଭାବିନେଉଛନ୍ତି ବାସ୍ତରେ ବାବା ତ ଆସି ମାତାମାନଙ୍କର ପଦ ମର୍ଯ୍ୟାଦା ଉଚ୍ଚ କରୁଛନ୍ତି ଗାୟନ ମଧ୍ୟ କରାଯାଏ ପ୍ରଥମେ ଲକ୍ଷ୍ମୀ ପଛରେ ନାରାୟଣ ରହିଥାନ୍ତି ତେବେ ଲକ୍ଷ୍ମୀଙ୍କର ସମ୍ମାନ ଅଧିକ ହେଲାନା ତେବେ ସ୍ୱର୍ଗର ମାଲିକ ହେବା ପାଇଁ କେତେ ନେଶା ବା ଉତ୍ସାହ ରହିବା ଆବଶ୍ୟକ କଳ୍ପ ପୂର୍ବରୁ ମଧ୍ୟ ଶିବ ଜୟନ୍ତୀ ପାଳନ କରିଥିଲେ ବାବା ଆସିଥିଲେ ସ୍ୱର୍ଗ ସ୍ଥାପନା କରିଥିଲେ ବାବା ଆସି ରାଜଯୋଗ ଶିଖାଉଛନ୍ତି ଆମେ ରାଜ୍ୟ ମଧ୍ୟ ନେଉଛୁ ପୁରୁଣା ଦୁନିଆରେ ବିନାଶ ମଧ୍ୟ ହେବାର ଅଛି ଆଉ କାହାରି ବୁଦ୍ଧିରେ ଏହି ଜ୍ଞାନ ଧାରଣା ହେବ ନାହିଁ ଯଦି ବୁଦ୍ଧିରେ ହିଁ ସବୁ କଥା ଧାରଣା ହୋଇ ରହିବ ତେବେ ତୁମେ ହର୍ଷିତ ମୁଖ ହୋଇ ରହିବ ସାହସ ଏବଂ ଉତ୍ସାହ ଉଦ୍ଦୀପନାର ରହିବା ଦରକାର ଏଥିରେ କହିବାର ଅଭ୍ୟାସ କରିବାକୁ ହୋଇଥାଏ ବାରିଷ୍ଟରମାନେ ମଧ୍ୟ ଅଭ୍ୟାସ କରି ଉତ୍ତମ ବାରିଷ୍ଟର ହୋଇଯାଇଥାନ୍ତି କ୍ରମାନୁସାରେ ତ ହୋଇଥାନ୍ତି ନା ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ଶ୍ରେଣୀରେ ଥାନ୍ତି ପିଲାମାନଙ୍କର ଅବସ୍ଥା ମଧ୍ୟ ଏହିଭଳି ଅଟେ ପିଲାମାନଙ୍କ ପାଖରେ ବହୁତ ମଧୁରତା ରହିବା ଦରକାର ମଧୁରତା ଏବଂ ସ୍ପଷ୍ଟ ଶବ୍ଦର କଥା ହେବା ଦ୍ୱାରା ପ୍ରଭାବ ପଡ଼ିବ ତେଣୁ ଶାନ୍ତି ସ୍ଥାପନା କରି ଏକମାତ୍ର ହିଁ ବାବା ଅଟନ୍ତି ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି ବାବା କହୁଛନ୍ତି ମୋତେ କ'ଣ ପୁରସ୍କାର ଦେବ ମୁଁ ତ ତୁମମାନଙ୍କୁ ପୁରସ୍କାର ଦେଉଛି ତୁମେ ପ୍ରକୃତରେ ହିଁ ଶାନ୍ତି ଏବଂ ସମୃଦ୍ଧି ସ୍ଥାପନା କରୁଛ କିନ୍ତୁ ତୁମେ ଗୁପ୍ତ ଅଟ ଆଗକୁ ଗଲେ ତୁମର ପ୍ରଭାବ ବଢ଼ିବ ତ ବୁଝୁଛନ୍ତି ମଧ୍ୟ ଯେ ବିକେ ବହୁତ ଉତ୍କୃଷ୍ଟ କାର୍ଯ୍ୟ କରୁଛନ୍ତି ଦିନକୁ ଦିନ ସୁଧୁରୀ ମଧ୍ୟ ଯିବେ ଯଦି କାହା ପାଖରେ ଅଧିକ ଧନ ଥାଏ ତେବେ ଘର ମଧ୍ୟ ବହୁତ ଭଲ ଭଲ ମାର୍ବଲ ତିଆରି କରିଥାନ୍ତି ତୁମେ ମଧ୍ୟ ଯଦି ଅଧିକ ଶିଖି ଚାଲିବ ତେବେ ପୁଣି ଏଇ ଚିତ୍ର ଆଦି ବି ଆଲିସାନ୍ ଅର୍ଥାତ୍ ଆକର୍ଷକ ହୋଇଯିବ ପ୍ରତ୍ୟେକ କଥାରେ ସମୟ ଲାଗିଥାଏ ଏହା ତ ବହୁତ ବଡ଼ ପରୀକ୍ଷା ଅଟେ ତୁମ ପ୍ରଧାନ ସତପ୍ରଧାନ ହେବାର ଅଛି ଏତିକି ଆଉ କାହା ସହିତ ଆମର ସମ୍ପର୍କ ନାହିଁ

ତୁମେ କହୁଛ ଆମେ ହିଁ ଦେବତା ହେଉଛୁ ଏ କଥା ତ ବୁଦ୍ଧିରେ ଭଲ ଭାବରେ ମନେ ରଖିବା ଆବଶ୍ୟକ ସୃଷ୍ଟିଚକ୍ର ଜ୍ଞାନ ବୁଦ୍ଧିରେ ରହିବା ଉଚିତ ଏହି ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରକୁ ଦେଖି ବହୁତ ଖୁସି ହେବା ଦରକାର ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଆମେମାନେ ରାଜଯୁଗ ଶିଖୁଛୁ ନରରୁ ନାରାୟଣ ହେବା ପାଇଁ କୃଷ୍ଣ ସତ୍ୟଯୁଗର ରାଜକୁମାର ଥିଲେ ସେଠାରେ କ'ଣ ସିଏ ବସି ଗୀତା ଶୁଣାଇବେ ଏହା କେତେ ବଡ଼ ଭୁଲ ଅଟେ ଏହି ଭୁଲକୁ ବାବାଙ୍କ ବିନା କେହି ଦର୍ଶାଇ ପାରିବେ ନାହିଁ ଏହି କଥା ତ ତୁମେମାନେ ହିଁ ଜାଣିଛ ଆଉ ସମସ୍ତେ ତ ବିଶେଷ ସାଗରରେ ବୁଡ଼ି ରହିଛନ୍ତି ବୌତଙ୍କୁ ତ ମାୟା ଏକଦମ ଗଳାରୁ ଧରି ଖାଲରେ ପକାଇ ଦେଇଥାଏ ବାବା କହୁଛନ୍ତି ବିକାରୂପୀ ଗାତରେ ପଡ଼ ନାହିଁ ନଚେତ୍ ବହୁତ ପଶ୍ଚାତତାପ କରିବାକୁ ପଡ଼ିବ ପଶ୍ଚାତପ ନ କରିବାକୁ ପଡ଼ୁ ସେଥିପାଇଁ ବାବା ବୁଝାଉଛନ୍ତି ଅନେକଙ୍କର ତ ବହୁତ ଆଗ୍ରହ ଆସିଥାଏ ତେଣୁ ତୁରନ୍ତ ମାନି ନେଇଥାନ୍ତି ଅନେକ ଲେଖୁଛନ୍ତି ବାବା ଆମର ପୂର୍ବରୁ ଏହି ବିବାହ ବନ୍ଧନ ହୋଇସାରିଛି ଏବେ କ'ଣ କରିବୁ ବାବା କହୁଛନ୍ତି ତୁମେ ନିଜର କରାମତି ଦେଖାଅ ତାଙ୍କୁ ଆଗକୁ ଆଗରୁ ହିଁ କହିଦିଅ ତୁମକୁ ସ୍ଵାମୀର ଆଜ୍ଞା ଅନୁସାରେ ଚାଲିବାକୁ ପଡ଼ିବ ଏହି ଗ୍ୟାରେଣ୍ଟି ଦେବାକୁ ହେବ ଯେ ଆମେ ପବିତ୍ର ରହିବୁ ଆଗରୁ ହିଁ ଲେଖାଇ ଦିଅ ଯାହା ମୁଁ କହିବି ତାହା ମାନିବ ଏହି କଥା ଲେଖାଇ ନିଅ ତେବେ ଆଉ କୌଣସି ଚିନ୍ତା ନାହିଁ କନ୍ୟା ତ ଲେଖାଇ ପାରିବ ନାହିଁ ସେମାନେ ପୁରୁଷାର୍ଥ କରିବା ଆବଶ୍ୟକ ଯେ ମୋର ବିବାହ କରିବାର ନାହିଁ କନ୍ୟାମାନଙ୍କୁ ତ ବହୁତ ଖବରଦାର ରହିବାକୁ ହେବ ଆଚ୍ଛା ବାବା କହୁଛନ୍ତି ତୁମେ ମୋତେ କ'ଣ ଭାବୁଛ ସେଥିପାଇଁ କହୁଛ ଯେ ପତି ପାବନ ଆସିକରି ପାବନ କରାଅ କ'ଣ ଏହା ହିଁ ମୋର ଧନ୍ଦା ଅଟେ ବାବା ପିଲାମାନଙ୍କ ସହିତ ହସମଜା କରୁଛନ୍ତି ତୁମେମାନେ କହୁଛ ଯେ ବାବା ଆମେ ପତିତ ହୋଇଯାଇଛୁ ଆସି ପାବନ କରାଅ ବାବା ଅନ୍ୟ ଦେଶକୁ ଆସୁଛନ୍ତି ଏହା ପତି ଦୁନିଆ ଅଟେ ନା ମୋତେ ଏହାଙ୍କ ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ ହୋଇ ପବିତ୍ର କରିବାକୁ ହେବ ବ୍ରହ୍ମା ତ ପୁଣି ଆସି ପବିତ୍ର ଶରୀର ନେବେ ମୋ ଭାଗ୍ୟରେ ତ ଏହା ବି ନାହିଁ ମୋତେ ପତିତ ସରି ହିଁ ଆସିବାକୁ ପଡ଼ୁଛି ଏହି ଜ୍ଞାନ ଶୁଣି ବହୁତଙ୍କୁ ଖୁସି ମଧ୍ୟ ମିଳୁଛି ଏହା କେତେ ଶ୍ରେଷ୍ଠ ଜ୍ଞାନ ଅଟେ ତେଣୁ ସମ୍ପୂର୍ଣ୍ଣ ପୁରୁଷାର୍ଥ ମଧ୍ୟ କରିବା ଦରକାର ଭଲ ପୁରୁଷାର୍ଥୀମାନଙ୍କର ନାମ ତ ବାବା ଗାୟନ କରୁଛନ୍ତି ମନୁଷ୍ୟମାନେ ତ ମଉଜ ମଜଲିସ୍ରେ ରହୁଛନ୍ତି ଭାବୁଛନ୍ତି ଯେ ଆମେ ଯେପରି ସ୍ୱର୍ଗରେ ବସିଛୁ ଏଠା ତ ସହନ କରିବାକୁ ପଡ଼ୁଛି ଯାହା ବାବା ଖୁଆଇବେ ପିଆଇବେ ଯେଉଁଠାରେ ବି ବସାଇବେ ପାଦେ ପାଦେ ଶ୍ରୀମତରେ ଚାଲିବାକୁ ହେବ ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ଶିବ ବାବାଙ୍କ ସହ ଯୋଗଯୁକ୍ତ ହେବାକୁ ପଡ଼ିବ ଅନୁକରଣ ବ୍ରହ୍ମାବାଙ୍କୁ କରିବାକୁ ହେବ ବ୍ରହ୍ମାବାଙ୍କ ସମାନ ଉଚ୍ଚ ପୁରୁଷାର୍ଥ ମଧ୍ୟ କରିବାକୁ ହେବ ଈଶ୍ୱରୀୟ ନିଶାରେ ରହିବାକୁ ହେବ ଦୁଇ ନମ୍ବର ତମ ପ୍ରଧାନ ଓ ସତ ପ୍ରଧାନ ହେବାକୁ ହିଁ ପଡ଼ିବ ବାକି ଅନ୍ୟ କୌଣସି କଥାର ଚିନ୍ତା କରିବାର ନାହିଁ ପ୍ରତ୍ୟେକ ପାଦ ଶ୍ରୀମତରେ ଚାଲିବାକୁ ହେବ ବରଦାନ ସଙ୍ଗମ ଯୁଗରେ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରି ଡବଲ ପ୍ରାପ୍ତିର ଅଧିକାରୀ ହୁଅ